ଟେଣ୍ଟେଣା ପୁଣି ଥରେ ଆସିଗଲି ମୁଁ ମୋ ନୂଆ ବ୍ଲଗ୍ରେ। ତ ଆପଣମାନେ ଭାବୁଥିବେ ମୁଁ ଏତେ ରେଡ଼ି ହେଇକି କୁଆଡ଼େ ଯାଉଛି, ଆପଣମାନେ ବହୁତ ହି କନଫ୍ୟୁଜ୍ ହେଉଥିବେ। ତ ମୁଁ ଆଜି ଗୋଟେ ସ୍ପେଶାଲ୍ ଜିନିଷ ଖାଇବାକୁ ଯାଉଛି 5 କିଲୋମିଟର, ସିରିୟସ୍ଲି ୟାର। ତ ଏଇଠି ଆମର ମାମୁନ ଦିଦି ରେଡ଼ି, ଏହା ଟିକେ ବାଳଟା ସଜାଡ଼ି ଦିଏ ମୋର, ନହେଲେ ମୁଁ ସ୍କୁଟି ଚଲେଇଲା ବେଳେ ଭଲସେ ଦେଖାଯିବିନି। ତ ଏଇଠି ଚାଲିଲେ ଆମର ଗାଡ଼ି ଆଉ ଆମେ। ତ ମାମୁନ ଦିଦି ଭାବୁଛନ୍ତି ଆହା ବ୍ଲଗ୍ କରୁଛି ଆଉ ମିରର୍ରେ ମୋ ମୁହଁ ଦେଖାଯାଉଛି, ୱାଓ। ସିରିୟସ୍ଲି ୟାର ବହୁତ ହି ମନେ ମନେ ଖୁସି ହେଇଯାଉଥିବେ। ତ ଏବେ ମୁଁ ପଛରେ ବସି ଭାବୁଛି ମୁଁ ମୋର ଥେପଡ଼ାଟା ଟିକେ ଦେଖାଏ, ନହେଲେ ଆପଣମାନେ ବିରକ୍ତ ହେଇଯିବେ ନା। ମୁଁ ଜାଣିଛି ମୁଁ ବହୁତ ହି ସୁନ୍ଦର, ଆଇ ମିନ୍ ଏଇଟା ମୁଁ କହୁଛି, ତୁମେମାନେ କହୁଛ କି ନାହିଁ ସେଟା କମେଣ୍ଟ ସେକ୍ସନ୍ରେ ଜଣାଇବ। ତ ବହୁତ ହି ଟାଇମ୍ ପରେ ଫାଇନାଲି ଆମେ ପହଞ୍ଚିଗଲୁ ଗୁପ୍ଚୁପ୍ ବାଲା ପାଖରେ। ଗୁପ୍ଚୁପ୍ ଗୁପ୍ଚୁପ୍ ଗୁପ୍ଚୁପ୍, ହଁ ଗୁପ୍ଚୁପ୍ ବାଲା ଭାଇ ନାହିଁ, ଗୁପ୍ଚୁପ୍ ପଳିଗଲା ପଳିଗଲା। ଫାଇନାଲି ଗୁପ୍ଚୁପ୍ ବାଲା ଭାଇ ଆସିଗଲେ, ନହେଲେ ମୋର ତ ପୁରା ଜୀବନ ହିଁ ପଳେଇଥାନ୍ତା। ତ ଭାଇନା ଆମର ଏଠି ପିଆଜକୁ କାଟୁଛନ୍ତି ଆଉ ମାମୁନ ଦିଦିଙ୍କର ଥେପଡ଼ା ଦେଖ ବହୁତ ହି ଦେଖିବାର ଲାଇକ୍ ଥିଲା। ଆଉ ମୁଁ ରାଗିକି ଅନେଇଛି ଗୁପ୍ଚୁପ୍ ଖାଇବି କେତେ ଲେଟ୍ ୟାର, ବହୁତ ସାରା ଲଙ୍କା ପକାଉ ୟାର, ମୋତେ ବହୁତ ହି ଲଙ୍କା ଖାଇବାକୁ ପସନ୍ଦ ଲାଗେ, ନେ ବହୁତ ହି ଲଙ୍କା ନେ। ତ ଫାଇନାଲି ମୁଁ ଏଠି ବହୁତ ହି ଟପା ଟପ୍ ଗିଳିଦେଲି ଗୁପ୍ଚୁପ୍, କାହିଁକି ନା ମୋତେ ଆପଣମାନଙ୍କ ଆଗରେ ଖାଇବାକୁ ବହୁତ ହି ଲାଜ ଲାଗୁଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଗିଳିଦେଉଥିଲି, କୁଆଡ଼େ କିଏ ଆସିଯିବ ମୋତେ ଦେଖିନେବ, ମୁଁ ବହୁତ ହି ବଡ଼ ଲୋକ ଥିଲି। ତ ବହୁତ ହି ଲଙ୍କା ଖାଇବା ପରେ ମୋ ପାଟି ଏତେ ଜୋରରେ ଜଳୁଥିଲା, ଏତେ ଜୋରରେ ଜଳୁଥିଲା, ଲାଗୁଥିଲା ଯେମିତି 10 ଚାମଚ ଏକା ଥରକରେ ମୋ ପାଟିରେ ଭରିଦେଇଛି, ସିରିୟସ୍ଲି ୟାର ମୋତେ ତ ସେମିତି ହିଁ ଲାଗୁଥିଲା। ତ ଫାଇନାଲି ଆମେ ଗୋଟେ ଦୋକାନ ଖୋଜିଲୁ ଆଉ ସେ ଭାଇଙ୍କୁ କହିଲୁ, ଭାଇ ଆମେ ବହୁତ ହି ଲଙ୍କା ବହୁତ ହି ଲଙ୍କା ବହୁତ ହି ଲଙ୍କା ଖାଇକି ଆସୁଛୁ, ତ ତମେ ଟିକେ ଜଲ୍ଦି ଜଲ୍ଦି ଯେଉଁ ହିଁ ଆଇସ୍କ୍ରିମ୍ ଦେବ ମୁଁ ଖୁସି ହେଇଯିବି, ହେ ନା ଜଲ୍ଦି ନେବି କରି। ତ ମାମୁନ ଦିଦି ଏଠି ଡିସାଇଡ଼ କରୁଥିଲେ କି ସେ କେଉଁ ଆଇସ୍କ୍ରିମ୍ଟା ନେବେ ୟାର, ସିରିୟସ୍ଲି ଆଇସ୍କ୍ରିମ୍ ମୋତେ ଭେଦ ଲାଜ ଲାଗୁଛି ମୋତେ ଦିଦି କହିବାକୁ ୟାର, ସିରିୟସ୍ଲି ହିଁ ଆହୁରି ଆଇସ୍କ୍ରିମ୍ ମୋତେ ଦେବେ ନା କ'ଣ ବି। ତ ଫାଇନାଲି ମୁଁ ମୋର ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ କରିଦେଲି, କାହିଁକି ନା ମାମୁନ ଦିଦି ତାଙ୍କ ଆଇସ୍କ୍ରିମ୍ ଯଦି ଜଲ୍ଦି ଛାଡ଼ିଦେବେ ମୋତେ ମାଗିବେ, ସିରିୟସ୍ଲି ଖାଇବାକୁ ଦେଉନଥିଲେ, ମୁଁ ବହୁତ ହି ସ୍ପିଡ଼ ଖାଉଥିଲି ଆଉ ଲାଷ୍ଟ ମୋର ଏଇଟା ବଞ୍ଚିଥିଲା, ମୋତେ ଏତେ ଦୁଃଖ ଲାଗୁଥିଲା ଖାଇଗଲା ଲାଷ୍ଟରେ ସରିଗଲା ମୋ ଆଇସ୍କ୍ରିମ୍। ତ ଫାଇନାଲି ଭାଇ ଆମର ଫାଣ୍ଟା ଗଡ଼ିଲେ ଆଉ ମାମୁନ ଦିଦି ଆମର ଟେଷ୍ଟ କଲେ ଫାଣ୍ଟା। ଆକ୍ଚୁଆଲି ମୁଁ କେବେ ଫାଣ୍ଟା ଟେଷ୍ଟ ହିଁ କରିନଥିଲି, ପ୍ରାୟ ଟ୍ରାଏ କଲି ଆଜି ଫାର୍ଷ୍ଟ ଟାଇମ୍, ମୋତେ ତ ପୁରା ବହୁତ ବେଜାର ଲାଗିଲା, ହି କେମିତି ଅନୁଜରେ ରଖେ ଶୁଣି ଶୁଣା ରଖେ ଶୁଣି କେମିତି ଅନୁଜ ଦେଇକି ଖାଉଛୁ ଆହୁରି ଉଲ୍ଟା ଅନୁଛୁ, ମୋତେ ଟିକେ ତ ଦେଇଥାନ୍ତୁ ଅଲଗା କିସ ଛାଡ଼, ସେ ଦେବନି ଏ ଭାଇ ପଇସା ନିଏ, ରେ ଭାଇ ପଇସା ନିଅ, ଲାଗୁଛି ଭାଇଙ୍କୁ ପଇସା ନେବାର ହିଁ ନାହିଁ, ଭାଇ ପଇସା ପଇସା ପଇସା, ହେ ଯା ବେ ପଇସା ନେବିନି ମୁଁ, ଭାଇ ପଇସା ଆଉ ଥରେ ଯାଉଛି ତ ପୁଇ ଭାଇ ପଇସା ନେଇଗଲେ ଲୋ, ମୁଁ ଭାବିଲି ନେବେନି। ତ ଫାଇନାଲି ପଇସା ଦେଇକି ଆମେ ରିଟର୍ନ ଯେତେବେଳେ କରୁଥିଲୁ, ୱାଓ ନେଚରର ଯେଉଁ ଏନ୍ଜୟ ଇସ୍, ମାନେ ମୋତେ ସିରିୟସ୍ଲି ୟାର ନେଚର ଦେଖିବାକୁ ଏମିତି ବହୁତ ହି ବଢ଼ିଆ ଲାଗେ। ତ ଫାଇନାଲି ଆମେ ଯିବାବେଳେ ବହୁତ ହି ବର୍ଷା ହେଲା, ଗୋଟେ ଜାଗାରେ ଅଟକି ଗଲୁ, ଫାଇନାଲି କିଛି ସମୟ ପରେ ମୁଁ ଘରେ ହିଁ ପହଞ୍ଚିଗଲି, ବହୁତ ସମୟ ପରେ ମାନେ ଭାବିପାରୁଥିବେ ଆପଣ ବର୍ଷାରେ ଉଦା ହେଇ। ତ ପହଞ୍ଚିଲା ପରେ ପହଞ୍ଚିକି ମୁଁ ବହୁତ ହି ଟାୟାର୍ଡ଼ ଫିଲ୍ କରୁଥିଲି, କାହିଁକିନା ବର୍ଷାରେ ଉଦା ହେଇଯାଇଥିଲି। ତ ଆଜିକାର ମିନି ବ୍ଲଗ୍ଟି ଏଇଠି ହିଁ ରଖୁଛି, ଠିକ୍ ଅଛି ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ, ବାଏ ବାଏ, ଲଭ୍ ୟୁ ଅଲ୍, ହଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯିବ ଆଁ।